ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କରୁଛି ମାରାଥନ ଜେରା। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଯେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଡାକ୍ତରଙ୍କୁ ତିନି ଜଣିଆ ଡାକ୍ତରଙ୍କୁ ଯେଉଁ ଚିକିତ୍ସା କରିଥିଲେ ସେ ବାବଦରେ ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଡାକ୍ତରଙ୍କ ପାଖରୁ ବହୁତ ପ୍ରକାର ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍, ଯାହା ଆଗକୁ ତଦନ୍ତରେ ସହାୟକ ହେବ। ତାପରେ କଥା କହିବା ଆମେ ତହସିଲଦାରଙ୍କ କଥା। ତହସିଲଦାରଙ୍କ ଉପସ୍ଥିତିରେ ହସ୍ପିଟାଲରେ ମୃତ୍ୟୁକାଳୀନ ଜବାନବନ୍ଦୀ ନିଆଯାଇଥିଲା। ତେଣୁ ବର୍ତ୍ତମାନ ତହସିଲଦାରଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ସବୁଠାରୁ ବଡ଼ ଟୁଇଷ୍ଟ ଆମେ କହିପାରିବା ଗତକାଲି ଯେଉଁ ରହିଥିଲେ ଡିଏଫ୍ଙ୍କର ଯିଏ ଜଗାଳି ରହିଥିଲେ ଆମେ କହିପାରିବା ଯେଉଁ ଜଗୁଆଳି ତ ବଡ଼ ବୟାନ ଦେଇଥିଲେ, ଯାହା ବର୍ତ୍ତମାନ ବଡ଼ ସୃଷ୍ଟି କରିଛି, ପରିସ୍ଥିତିକୁ ଗମ୍ଭୀର କରିଛି। କାରଣ ଜିଲ୍ଲାପାଳ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଇଛି। କାରଣ ଘଟଣା ଦିନ ଜିଲ୍ଲାପାଳ ହିଁ ଆସିଥିଲେ ଡିଏଫ୍ଙ୍କ କ୍ୱାର୍ଟରକୁ। କ'ଣ ପାଇଁ ଆସିଥିଲେ ପୁଣି ପୂର୍ବରୁ, ଘଟଣା ଘଟିବା ପୂର୍ବରୁ କାହିଁକି ଆସିଥିଲେ ଜିଲ୍ଲାପାଳ? ତ ଏ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜୁଛି କ୍ଷୟ, କାହିଁକି ଆସିଥିଲେ ଜିଲ୍ଲାପାଳ। ନିଶ୍ଚିତ ଭାବରେ କିଛି ତ କିଛି ଭିତର କଥା ରହିଛି, ଯାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଜାଣିପାରିନାହିଁ। ପ୍ରତ୍ୟେକ କ୍ଷୟକୁ ଖୋଜି ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍। ତ ଜିଲ୍ଲାପାଳଙ୍କର ପାଳି କେବେ ପଡ଼ିବ? ଜଗୁଆଳି ଯାହା କହିଛନ୍ତି ସତ କହିଛନ୍ତି ନା ଆ ଭିତରେ କିଛି ମିଛ ଅଛି? ଯଦି ଜିଲ୍ଲାପାଳ ଆସିଥିଲେ କାହିଁକି ଆସିଥିଲେ? କ'ଣ ରହିଛି ଜିଲ୍ଲାପାଳ ଆଉ ଡିଏଫ୍ଙ୍କ ସହିତ ସମ୍ପର୍କ? କାହିଁକି ଜିଲ୍ଲାପାଳଙ୍କୁ ଡାକିଥିଲେ ଡିଏଫ୍? ଏମିତି ବହୁତ କିଛି ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କହିଛି ଯେ ଜିଲ୍ଲାପାଳଙ୍କୁ ବହୁତ ଶୀଘ୍ର ଜେରା କରାଯିବ, ଆଉ ନିଶ୍ଚିତ ଭାବରେ ବହୁତ କିଛି କଥା ବାହାର କରାଯିବ କାହିଁକି ଆସିଥିଲେ ଜିଲ୍ଲାପାଳ ଘଟଣା ପୂର୍ବରୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି, ଏଠି କେତେ ଦୂର ଜିଲ୍ଲାପାଳ ସମ୍ପୃକ୍ତ ଅଛନ୍ତି ଆଉ କେତେ ଦୂର ଡିଏମ୍କୁ ସାହାଯ୍ୟ କରିଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।